ବର୍ତ୍ତମାନ ନିର୍ବାଚନ ମାହୋଲ ଚାଲିଛି। ଲୋକଙ୍କର ସବୁଠୁ ଶକ୍ତି କ'ଣ? ଲୋକତନ୍ତ୍ର ଆମମାନଙ୍କର ବଳ। ଆମେମାନେ ଏଇଆକୁ ନିବେଶ କରି ଗୋଟେ ନୂଆ ସରକାର ଗଠନ କରିପାରିବା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଲୋକତନ୍ତ୍ର ଯେଉଁମାନେ ତିଆରି କରିଥିଲେ, ଭୋଟ ଦେବା ନେବା ଯେଉଁ ଯେତେବେଳେ ଆରମ୍ଭ ହେଇଥିଲା, ଆମେ ସେ କଥା ଭୁଲି ଯାଇଛେ। କିନ୍ତୁ ଏଇ ଯେଉଁମାନେ ଏଇ ଭୋଟରଟାକୁ ଆରମ୍ଭ କରିଥିଲେ, ବହୁ ପୂର୍ବଜମାନେ ବହୁତ ଦେହତ୍ୟାଗ ବି କରିଥିଲେ ଏଥିପାଇଁ, ଆମେ ସେଇଟା ଭୁଲିଗଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତିରଙ୍ଗା ପତାକା ଆଖ୍ୟା କରିକି ଆମେ ଶପଥ କରି କହିବା, ନାଗରିକମାନଙ୍କୁ ସଚେତନ ଜଣାଇବା, ଆମେ କୌଣସି ମଦ, ମାଂସ ଆଉ ବଳ ପ୍ରୟୋଗ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ପ୍ରଲୋଭିତ ନ ହୋଇ ଆମେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବା, ଆମେ ନୂଆ ସରକାର ଗଠନ କରିବା। ଏ ଯେଉଁ କଳିଙ୍ଗ ପୁତ୍ରର ଆହ୍ୱାନ ହେଉଛି ଆରି ଉପରେ କରାଯାଇଛି। ଶାନ୍ତି, ମୈତ୍ରୀ, ପ୍ରୀତି, ଭାଇବନ୍ଧୁ ହେଇ ଆମେ ଏ ନିର୍ବାଚନରେ ଭୋଟ ଦେବା ଆଉ ଆନନ୍ଦର ସହିତ ରହିବା। କଳି ଝଗଡ଼ା କେହି ହେବା ନାହିଁ, ଭାଇଚାରା ରହିବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ। ଇଏ ଗୋଟେ ପ୍ରୟାସ। ଏଥିରେ ଦେଖାଯାଉଛି ଗୋଟେ ଗୁଣ୍ଡା ଆସୁ ଜବରଦସ୍ତ କହୁଛି, ଆମ ଏ ତମ ବସ୍ତି କହିଦେବ, ଆମକୁ ଭୋଟ ଦେବ। ସେ ଜଣକୁ ତାର ଆଉ ଜଣକୁ ସେ ଫୋନ କରି ଡାକୁଛି। ଗୋଟେ ଚରିତ୍ରଟି ଆସୁଛି କଳିଙ୍ଗ ପୁତ୍ର ଉପରେ, ତାଙ୍କୁ ମାରପିଟ କରୁଛି। ଲୋକମାନେ ଯାଇକି ବସ୍ତିରେ ଯାଇକି ବୁଝାବୁଝି କରୁଛି, ଦେଖ ତମେ ଭୟଭୀତ ହୁଅ ନାହିଁ, ଇଏ ହେଉଛି ଲୋକତନ୍ତ୍ର, ଆମ ଦ୍ୱାରା ସରକାର ତିଆରି ହବ। ତେଣୁକରି ଭୟଭୀତ ନ ହୋଇ ସ୍ୱଇଚ୍ଛାରେ ତୁମେମାନେ ଭୋଟ ଦିଅ, ଆମେ ସରକାର ତିଆରି କରିବା। ଏ ପ୍ରତ୍ୟେକ ଚ୍ୟାନେଲ ମାନେ ଦିଆଯିବ, ମିଡ଼ିଆରେ, ୟୁଟ୍ୟୁବରେ ଯିବ। ପ୍ରତ୍ୟେକ ଆଜିକାଲି ଡିଜିଟାଲ ଯୁଗ, ଲୋକମାନଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବ, କିଛି ଅସୁବିଧା ନାହିଁ। ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ଆପଣମାନେ ମଦ, ମାଂସ, କୌଣସି କାହାରି କଥାକୁ ନ ଡରି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଆପଣଙ୍କୁ ଯିଏ ସାହାଯ୍ୟ କରିପାରିବ, ଆପଣ ଦୁଃଖ କଷ୍ଟ ଯେଉଁ ବ୍ୟକ୍ତି ଆସିକି ସହଯୋଗ କରିପାରିବ, ଆପଣ ତାକୁ ନିର୍ବାଚିତ କରନ୍ତୁ ଆଉ ନୂଆ ସରକାର ଗଠନ କରନ୍ତୁ।